କି ମୋ ଜୀବନରେ ଏତେ ଦୁଃଖ କାହିଁକି ଅଛି, ଏତେ କଷ୍ଟ ଆଉ ଏତେ ଯନ୍ତ୍ରଣା କାହିଁକି ଅଛି? ତ ମହାତ୍ମା ବୁଦ୍ଧ ତାଙ୍କୁ କହିଲେ, ତୁମର ଦୁଃଖ କ'ଣ ଅଛି? ସେ ଲୋକ କହିଲା କି ମୁଁ ମୋର କେଉଁ ଦୁଃଖ ଆପଣଙ୍କୁ କହିବି? ମୋର ପୁରା ଜୀବନ ହିଁ ଦୁଃଖରେ ଭରି ହୋଇ ରହିଛି। ମୋ ଶରୀରରେ ସବୁବେଳେ ରୋଗ ବେମାର ଲାଗି ରହୁଛି। ଗୋଟିଏ ପଛରେ ଗୋଟିଏ ଦୁଃଖ ଲାଗି ହିଁ ରହୁଛି। ନା ମୁଁ ନିଜ ସମ୍ପର୍କୀୟମାନଙ୍କ ସହିତ ଖୁସିରେ ଅଛି, ନା ମୋ ପରିବାର ସହ ଖୁସିରେ ଅଛି, ନା ନିଜ ମନରୁ ଖୁସି ଅଛି, ଆଉ ନା ହିଁ ମୁଁ ନିଜ ଜୀବନରେ ଖୁସି ଅଛି। ଲାଗୁଛି କି ଏମିତିକା ଜୀବନ ଜିଇବା ଅପେକ୍ଷା ମରିଯିବା ଭଲ। ଏମିତି ଜିଇବାର କିଛି ମାନେ ହିଁ ନଥାଏ। ତ ମହାତ୍ମା ବୁଦ୍ଧ ସେ ବ୍ୟକ୍ତିକୁ ପଚାରିଲେ, ତୁମର ଏହିସବୁ ଦୁଃଖର କାରଣ କ'ଣ? ତ ସେ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ କହିବାକୁ ଲାଗିଲା କି ମୁଁ ଏଥିପାଇଁ ତ ଆପଣଙ୍କ ପାଖକୁ ଆସିଛି କି ଆପଣ ମୋତେ କୁହନ୍ତୁ, ମୋ ଜୀବନରେ ଏତେ ଦୁଃଖ କାହିଁକି ଅଛି, ଏସବୁ ହେବାର କାରଣ କ'ଣ? ତ ମହାତ୍ମା ବୁଦ୍ଧ ସେ ବ୍ୟକ୍ତିକୁ କହିଲେ, ଟିକେ ଗଭୀରତାର ସହିତ ଭାବ, ବିଚାର କର ଆଉ ଦେଖ କେଉଁଠି ଅଛି ତୁମର ଦୁଃଖ, କ'ଣ କାରଣ ହୋଇପାରେ ତୁମ ଦୁଃଖର। ସେ ବ୍ୟକ୍ତି ବହୁତ ଭାବିଲା, ହେଲେ ଯେବେ ତାକୁ କିଛି ବୁଝା ପଡ଼ିଲା ନାହିଁ, ତ ମହାତ୍ମା ବୁଦ୍ଧ ତାଙ୍କୁ ଉତ୍ତର ଦେଲେ କି ତୁମର ସବୁ ଦୁଃଖର କାରଣ ତୁମେ ନିଜେ ହିଁ ହୋଇଥାଅ। ତୁମ ମନର ଆସକ୍ତି ହୋଇଥାଏ, ତୁମ ମନର ମୋହ ହୋଇଥାଏ। ମହାତ୍ମା ବୁଦ୍ଧଙ୍କ ଏକ ପ୍ରସିଦ୍ଧ କୋଟ୍ ଅଛି, ଯାହା ଆପଣ ପୂର୍ବରୁ ଶୁଣିଥିବେ, "The root of suffering is attachment." ତୁମର ସବୁ ଦୁଃଖର କାରଣ ତୁମର ମୋହ ହୋଇଥାଏ, ତୁମ ମନର ଆଟାଚମେଣ୍ଟ ହୋଇଥାଏ, ଆସକ୍ତି ହୋଇଥାଏ। ତ ସେହି ବ୍ୟକ୍ତି ଜଣକ ମହାତ୍ମା ବୁଦ୍ଧଦେବଙ୍କୁ କହିଲେ, ମୁଁ କିଛି ବୁଝିପାରିଲି ନାହିଁ କି ମୋ ମନର ମୋହ କେମିତି ମୋର ସବୁ ଦୁଃଖର କାରଣ ହୋଇଥାଏ। ତ ମହାତ୍ମା ବୁଦ୍ଧ ସେହି ବ୍ୟକ୍ତିକୁ ତିନୋଟି ଛୋଟ ଛୋଟ କାହାଣୀ କହିଲେ। ତ ପ୍ରଥମ କାହାଣୀ, ଜଣେ ବ୍ୟକ୍ତି ଗଛକୁ କୁଣ୍ଢେଇ ଧରି ଜୋରରେ ଚିତ୍କାର କରୁଥିଲା କି କେହି ମୋତେ ବଞ୍ଚାଅ, କେହି ଜଣେ ମୋତେ ଗଛ ଉପରୁ ତଳକୁ ନେଇଯାଅ, ଏହି ଗଛ ମୋତେ ଧରି ରଖିଛି। ସେହି ବାଟ ଦେଇ ଜଣେ ଗୁରୁ ଆଉ ଶିଷ୍ୟ ଯାଉଥିଲେ। ସେହି ଶିଷ୍ୟ ତାର ଗୁରୁଙ୍କୁ କହିଲା, ଗୁରୁଜୀ, ଏହି ଲୋକକୁ ସାହାଯ୍ୟ କରିବା ଉଚିତ। ଗୁରୁଜୀ ଶିଷ୍ୟକୁ କହିଲେ, ସେ ଲୋକକୁ କେହି ବି ସାହାଯ୍ୟ କରିପାରିବେ ନାହିଁ। ସେ ଶିଷ୍ୟ ଜଣକ ଚିନ୍ତାରେ ପଡ଼ିଗଲା ଆଉ କହିଲା, ଗୁରୁଜୀ, ଏମିତି କେଉଁ କାରଣ ଅଛି ଯେ ସେ ଲୋକକୁ କେହି ବି ସାହାଯ୍ୟ କରିପାରିବେ ନାହିଁ? ଗୁରୁଜୀ କହିଲେ, କାରଣ ସେ ଲୋକ ନିଜେ ହିଁ ସେ ଗଛକୁ ଧରିଛି, ତାକୁ କିଏ ବା ତଳକୁ ଆଣିବ? ଯେଉଁ ମଣିଷ ନିଜେ କୌଣସି ଜିନିଷକୁ ଧରିଥାଏ, ତାକୁ କିଏ ବା ଛଡ଼େଇ ପାରିବ? ତାକୁ କିଏ ବା ବଞ୍ଚାଇ ପାରିବ? ତ ମହାତ୍ମା ବୁଦ୍ଧ କହିଲେ କି ଠିକ୍ ସେମିତି ତୁମେ ହିଁ ନିଜର ସବୁ ଦୁଃଖକୁ ଜାବୁଡ଼ି ଧରିଛ କି ଏହା ମୋର, ଏହା ମୋତେ ଛାଡ଼ି ନଯାଉ, ଏହା ମୋ ପାଖରେ ରହିବା ଦରକାର, ଏହା ମୋତେ ମିଳିବା ଦରକାର। ଆଉ ତୁମର ସବୁ ଦୁଃଖର କାରଣ ତୁମେ ନିଜେ ଆଉ ତୁମର ସବୁ ସମ୍ପର୍କ। ତାପରେ ମହାତ୍ମା ବୁଦ୍ଧ ଦ୍ୱିତୀୟ କାହାଣୀ କହିଲେ, ଯେମିତି ଗୋଟିଏ ବୁଢ଼ିଆଣୀ, ସେ ନିଜେ ହିଁ ଜାଲ ବୁଣିଥାଏ ଆଉ ଜାଲ ବୁଣି ବୁଣି ଗୋଟେ ଦିନ ଏମିତି ଆସିଥାଏ କି ସେ ସେଇ ଜାଲରେ ନିଜେ ହିଁ ଫସିଯାଏ। ସେ ଚାହିଁକି ବି ସେ ଜାଲରୁ ବାହାରି ପାରେ ନାହିଁ। ଠିକ୍ ସେହିପରି ତୁମେ ବି ନିଜ ଜୀବନରେ ବହୁତ ଲୋକଙ୍କ ସହିତ ସମ୍ପର୍କ ଯୋଡ଼ିଛ, ବହୁତ ଲୋକଙ୍କ ସହିତ ମୋହ ଲଗେଇଛ, ବହୁତ ଜଣଙ୍କୁ ନିଜର ମାନିଛ, ଆଉ ସେମାନଙ୍କ ଠାରେ ମୋହ ରଖିବା କାରଣରୁ ଆଜି ସେମାନେ ତୁମକୁ ଦୁଃଖ ଦେଉଛନ୍ତି। ଦୁନିଆ ସାରା କିଛି ବି ହୋଇଯାଉ, ଆମକୁ କୌଣସି ଦୁଃଖ ଲାଗିନଥାଏ। ଆମକୁ ସେତେବେଳେ ଦୁଃଖ ଲାଗିଥାଏ, ଯେତେବେଳେ ଆମ ନିଜ ଲୋକମାନଙ୍କ ସହିତ କିଛି ବି ହୋଇଥାଏ ବା ଆମର ନିଜ ଲୋକମାନେ ଆମ ସହିତ କିଛି କରିଥାନ୍ତି। ପୁଣି ମହାତ୍ମା ବୁଦ୍ଧ ସେହି ବ୍ୟକ୍ତିକୁ ତୃତୀୟ କାହାଣୀ କହିଲେ କି ମହୁରେ ଭରା ଥିବା ଗୋଟେ ପାତ୍ରରେ ଏକ ଉଡୁଥିବା ମାଛି ପଶିଯାଏ। ସେ ମହୁର ମିଠା ରସ ତାକୁ ବହୁତ ଆନନ୍ଦ ଲାଗେ, ସେ ବହୁତ ଖୁସି ହୋଇଯାଏ। ଆଉ ଯଦି ସେ ଚାହିଁଥାନ୍ତା, ତ ଅଳ୍ପ କିଛି ମହୁର ରସକୁ ପିଇକି ସେଠାରୁ ଉଡ଼ି ଯାଇ ପାରିଥାନ୍ତା। ହେଲେ ସେ ସେହି ରସ ଭିତରେ ଏମିତି ବୁଡ଼ିଯାଏ, ଏମିତି ହଜିଯାଏ କି ସେ ସେଠାରୁ ଉଡ଼ିବାକୁ ହିଁ ଚାହିଁନଥାଏ। ଆଉ ସେ ରସକୁ ପିଇ ପିଇ ତାର ପର ସେହି ମହୁ ଭିତରେ ଫସିଯାଏ। ଯେତେବେଳେ ତାର ପେଟ ଭରିଯାଏ, ସେ ସେଠାରୁ ବାହାରକୁ ବାହାରିବା ପାଇଁ ବହୁତ ଚେଷ୍ଟା କରିଥାଏ। ଆଗକୁ ଯାଏ, ପଛକୁ ଯାଏ, ଡାହାଣକୁ ଯାଏ, ବାମକୁ ଯାଏ, ହେଲେ ସେ ସେଠାରୁ ଉଡ଼ିପାରେ ନାହିଁ। ସେ ସେହିଠାରେ ହିଁ ଫସିଯାଏ। ଠିକ୍ ସେହିପରି ତୁମେ ବି ଜୀବନରେ ଯେଉଁ ସମ୍ପର୍କର ଆନନ୍ଦ ନେଲ, ସୁଖ ନେଲ, ଆରମ୍ଭରୁ ତ ତୁମକୁ ବହୁତ ସୁଖ ଲାଗିଲା, ହେଲେ ଆଜି ସେହି ସମ୍ପର୍କ ତୁମକୁ ଦୁଃଖ ଦେଉଛନ୍ତି। ଏମିତି ହିଁ ଯେବେ କୌଣସି ବ୍ୟକ୍ତି ନିଜ ସ୍ୱାସ୍ଥ୍ୟର ଚିନ୍ତା ନ କରି ସ୍ୱାଦିଷ୍ଟ ରସର ପଛରେ ପଡ଼ି କିଛି ବି ଖାଇବାକୁ ଲାଗେ, ତ ଆଗକୁ ଯାଇ ତାର ଶରୀର ଖରାପ ହୋଇଯାଏ, ତାର ଶରୀରରେ ରୋଗ ଆସିଯାଏ। ଏମିତି ଯେବେ ମନ ସଂସାରରୁ ବହୁତ କିଛି ଆଶା କରିଥାଏ, ତ ତାର ମନରେ ଧନର ଲୋଭ ଆସିଯାଇଥାଏ। ଆଉ ତାକୁ ଯେତେ ବି ଧନ ମିଳୁ, ତାକୁ କେବେ ବି ଆତ୍ମତୃପ୍ତି ମିଳେ ନାହିଁ। ସେ ସର୍ବଦା ଧନରେ ଅତୃପ୍ତ ରହିଥାଏ। ଆଉ ପୁଣି ଏଥିରେ ତାର ମନରେ ଦୁଃଖ ଜନ୍ମିଥାଏ। ଏସବୁ ଶୁଣିବା ପରେ ସେ ବ୍ୟକ୍ତିକୁ ଅନୁଭବ ହେଲା କି ମହାତ୍ମା ବୁଦ୍ଧ ବିଲକୁଲ ଠିକ୍ କଥା କହୁଛନ୍ତି। ମୋର ସବୁ ଦୁଃଖର କାରଣ ଏହା ହିଁ ଅଟେ। ମୋର ସବୁ ଦୁଃଖର କାରଣ ମୁଁ ନିଜେ ହିଁ ହୋଇଥାଏ, ମୋ ମନର ମୋହରୁ, ଆଟାଚମେଣ୍ଟରୁ ହିଁ ହୋଇଥାଏ। ତ ପୁଣି ସେହି ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କୁ ଦ୍ୱିତୀୟ ପ୍ରଶ୍ନ କଲେ କି ଆପଣ ମୋତେ ମୋର ଦୁଃଖ ହେବାର କାରଣ ତ ଜଣାଇଦେଲେ, ଏବେ ମୋତେ ଏହାର ଉପାୟ ବିଷୟରେ କୁହନ୍ତୁ। ତ ମହାତ୍ମା ବୁଦ୍ଧ କହିଲେ, ଯଦି ତୁମେ ସବୁ ଦୁଃଖରୁ ପାର ହେବାକୁ ଚାହୁଁଛ, ତ ନିଜ ମନକୁ ସବୁ ମୋହ ଆଉ ବାସ୍ନାର ଉପରକୁ ଯାଇ ପ୍ରେମ ଆଉ ସନ୍ତୋଷରେ ଭରି ଦିଅନ୍ତୁ। କାରଣ ଯାହାର ହୃଦୟରେ ପ୍ରେମ ଆଉ ସନ୍ତୋଷର ଦୀପ ଜଳିଗଲା, ତାର ମନରୁ ମୋହ ଆଉ ବାସ୍ନାରୁ ବାହାରିଥିବା ଦୁଃଖର ସବୁ ଅନ୍ଧକାର ହିଁ ଦୂର ହୋଇଯାଏ। ଯଦିଓ ଏଇ କଥା କହିବା ବହୁତ ସହଜ ହୋଇଥାଏ, ହେଲେ କରିବା ବହୁତ କଷ୍ଟ ହୋଇଥାଏ। କିନ୍ତୁ ଯେଉଁ ବ୍ୟକ୍ତି ମହାତ୍ମା ବୁଦ୍ଧଙ୍କର ଏହି ଉପଦେଶକୁ ବୁଝିଯିବ, ସେ ସବୁ ଦୁଃଖରୁ ପାର ହୋଇଯିବ। ଏହି କାହାଣୀ ଆମ ଜୀବନରେ ବି ଅଛି। ଆମେ ନିଜେ ହିଁ ସମ୍ପର୍କ ବନେଇଥାଉ ଆଉ ପରେ ନିଜେ ହିଁ କାନ୍ଦିଥାଉ। ଆମେ ନିଜେ ହିଁ ପ୍ରେମ ବଢ଼ାଇଥାଉ ଆଉ ପରେ ନିଜେ ହିଁ ଦୁଃଖ ପାଇଥାଉ। ଆମେ ଯାହାଙ୍କ ପଛରେ ମୋର ମୋର କହି ମରିଥାଉ, ଶେଷରେ ସେହି ଲୋକ ଆମକୁ ସବୁଠୁ ଅଧିକ ଦୁଃଖ ଦେଇଥାନ୍ତି, ଆମ ମନରେ କଷ୍ଟ ଦେଇଥାନ୍ତି। ଯେଉଁମାନଙ୍କ ଖୁସି ପାଇଁ ଆମେ କିଛି ବି କରିବା ପାଇଁ ପ୍ରସ୍ତୁତ ହୋଇଥାଉ, ଯେଉଁମାନଙ୍କ ଖୁସି ପାଇଁ ଆମେ ଆମର ସାରା ଜୀବନକୁ ତ୍ୟାଗ କରିଥାଉ, ଶେଷରେ ସେଇମାନେ ଆମ ଜୀବନରେ ଦୁଃଖର ଅନ୍ଧକାର ଭରି ଦେଇଥାନ୍ତି। ସେ ଆମର ପରିବାର ହେଉ, ଆମର ସାଙ୍ଗ ହୁଅନ୍ତୁ, ଆମର ସନ୍ତାନ ହୁଅନ୍ତୁ ବା କୌଣସି ବି ସମ୍ପର୍କ ହେଉ, ଯେଉଁଠି ବି ଆମେ ମନର ମୋହ, ଆସକ୍ତିର, ଆଟାଚମେଣ୍ଟର ସୂତା ବାନ୍ଧି ରଖିଛେ, ଆପଣ ଧ୍ୟାନର ସହ ଦେଖିବେ, ଆପଣଙ୍କ ଜୀବନର ସବୁ ଦୁଃଖ ସେହିଠାରୁ ହିଁ ଆସିଥାଏ। ତ ଯେଉଁ ଉପାୟ ମହାତ୍ମା ବୁଦ୍ଧ ସେ ବ୍ୟକ୍ତିକୁ କହିଲେ କି ମୋହ ଆଉ ବାସ୍ନା ତ୍ୟାଗ କରିକି ଆପଣ ନିଜ ହୃଦୟରେ ପ୍ରେମ ଆଉ ସନ୍ତୋଷକୁ ଭରି ଦିଅନ୍ତୁ, ତ ଏହି ଛୋଟ ଉଦ୍ଦେଶ୍ୟକୁ ଯଦି ଆମେମାନେ ଆମର ଜୀବନରେ ଉତାରି ଦେବା, ତ ବିଶ୍ୱାସ ରଖନ୍ତୁ, ଆମେ ଜୀବନର ସବୁ ଦୁଃଖରୁ ଅବଶ୍ୟ ପାର ହୋଇଯିବା। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ।